ଯେ ଅଟଇ ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ମାସ ଶନିରେ ପଡ଼ଇ ଯାଉଁ ଯାଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେଇ ବାର ମାନ ଜାଣ ସବୁଠାରୁ ଆଦ୍ୟ ଗୁରୁବାର ରତି ପ୍ରଧାନ। ଏକ ଦିନ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମନବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମେନ୍ଦ୍ର କୁମାର ଲକ୍ଷ୍ମୀ ବ୍ରତ କରିଥିଲେ ମତ କେଉଁ ନର। ତହିଁରୁ ସେ ବି କେଉଁ ଶୁଭ ଫଳ ଲଭିଅଛି। ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି। ଏହା ସବୁ ମୋ ଆଗରେ